ଓହୋ ମୋ ପୁଅର ଜର ହେଇଥିବ ବୋଧେ ଆଉ। ମାଳତୀ, ଏ ମାଳତୀ, ଆରେ ଇଆଡେ ଆସିଲ। ପିଲା ତ ଜ୍ୱରରେ କମ୍ପୁଛି, ମତେ ତମେ କହିନ? ବାପା ନଟୁ ଉଠିଯା ମୋ ଧନ। ନାଇଁ ବାପା, ଦେହଟା ଭଲ ଲାଗୁନି, ଜର ଜର ଲାଗୁଛି। ପାଠ କଣ ପଢି ହଉଛି? କାଲି ସ୍କୁଲ କେବେ ଯାଇ ହବନି ବୋଧେ ଆଉ। ହଉ ଉଠୁ ମେଡିକାଲ ଯିବା, ଇଞ୍ଜେକ୍ସନ ଗୋଟେ ନେଇଗଲେ ଜର ଛାଡିଯିବ ଆଉ। ଇଞ୍ଜେକ୍ସନ? ନାଇଁ ନାଇଁ, ମତେ ଜର ହେଇନି। କମ୍ବଳ ଘୋଡେଇ ହେଇଥିଲେ ବୋଲି ଦେହଟା ଉଷୁମ ଲାଗୁଛି। ମେଡିକାଲ ଯେ ଇଞ୍ଜେକ୍ସନ କାହିଁକି ନେବି? ଦେଖିଲ, ଦେଖ ତମ ଗୁଣବତ ପୁଅକୁ ଟିକେ ଦେଖ। ଶେଷରେ କାଖରେ ପିଆଜ ଦେଖିକି